ମଧ୍ୟାହ୍ନ ଭୋଜନ ଖାଇ ଡାକ୍ତରଖାନା ଗଲେ ଛାତ୍ରଛାତ୍ରୀ। ଜଣେ କି ଦୁଇ ଜଣ ନୁହେଁ, 32 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମଧ୍ୟାହ୍ନ ଭୋଜନରେ ବୁଢ଼ିଆଣୀ ପଡ଼ିଥିବା ଖାଦ୍ୟକୁ ଖାଇ ଏଭଳି ଦଶା ଭୋଗିଛନ୍ତି କୁନି କୁନି ପିଲା। ସ୍କୁଲ କର୍ତ୍ତୃପକ୍ଷ ଏସବୁ ଜାଣିବି ଅଣଦେଖା କରିଦେଇଥିଲେ। ଖାଦ୍ୟରେ ବୁଢ଼ିଆଣୀ ପଡ଼ିଥିବା ଖବର ପ୍ରଧାନ ଶିକ୍ଷକ ଜାଣିଥିଲେ ବି ପିଲାମାନଙ୍କୁ ତାହା ଖାଇବାକୁ ଦେଇଥିଲେ, ଯାହାର ଫଳ ଏବେ ପିଲା ଓ ତାଙ୍କର ଅଭିଭାବକ ଭୋଗିବାକୁ ପଡ଼ୁଛି। ଏ ଘଟଣାଟି ଘଟିଛି କଟକ ଜିଲ୍ଲା ଷଣ୍ଡପୁରରେ ଥିବା ଉପ୍ରା ବିଦ୍ୟାଳୟର। ସବୁଦିନ ପରି ଗୁରୁବାର ମଧ୍ୟ ବିଦ୍ୟାଳୟକୁ ଖାଦ୍ୟ ପହଞ୍ଚାଇଥିଲା ଅକ୍ଷୟ ପାତ୍ର ଫାଉଣ୍ଡେସନ। ପିଲାଙ୍କୁ ଖାଦ୍ୟ ଦେଉଥିବା ବେଳେ ସେଥିରୁ ବୁଢ଼ିଆଣୀ ବାହାରିଥିଲା, ହେଲେ ସେତେବେଳକୁ ସ୍କୁଲର ଅଧାରୁ ଅଧିକ ପିଲା ଖାଦ୍ୟ ଖାଇସାରିଥିଲେ, ଆଉ ଯେଉଁମାନେ ଖାଇଥିଲେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବାନ୍ତି କରିବା ଆରମ୍ଭ କଲେ। ଉପାୟ ଶୂନ୍ୟ ହୋଇ ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଗୋଟିଏ ପରେ ଗୋଟିଏ ପିଲା ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ, ଏପରିକି ପାଖାପାଖି 32 ଜଣ ପିଲାଙ୍କୁ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଗଲା, ଯାହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦ୍ୱିତୀୟ ଘଟଣା କ'ଣ କି, ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ପିଲାମାନେ ଗୋଟାଏ ବେଳକୁ ଖାଇବା ଦେବା ଭିତରେ କିଛି ଟ୍ରାଏଡ଼୍ ହୋଇକରି ଖାଦ୍ୟ ଖାଇଛନ୍ତି, ତାଙ୍କ ଦେହ ଖରାପ ହୋଇଥିବ। ତାପରେ ଆଉ ଗୋଟେ କଥା, ପିଲାଙ୍କର ଖାଦ୍ୟ ଯେତେବେଳେ କି ଆସିଛି, ସେ ଖାଦ୍ୟ ଆସିବା ମଧ୍ୟରେ ଆମର ଚାପା ଦେଇ ହୋଇକରି ଥୁଆ ହୋଇଥିଲା। ତାପରେ ବଢ଼ା ସରିଲା ଖାଦ୍ୟଟା, ଖାଦ୍ୟ ବଢ଼ା ସରିବା ଭିତରେ ଜଣେ ଦୁଇ ଜଣ ପିଲାଙ୍କ ଖାଇଛନ୍ତି। ତାପରେ ଗୋଟେ ଥାଳିରୁ ମଧ୍ୟ ବୁଢ଼ିଆଣୀଟେ ବାହାରିଲା, ସେ ବୁଢ଼ିଆଣୀଟା ମଧ୍ୟ ମୁଁ ରଖିଛି। ଆଉ ସମସ୍ତଙ୍କୁ ଦେଖିଲୁ କହିଲା, ନା ଏଇଟା ଯଦି ବୁଢ଼ିଆଣୀଟା ଯଦି ମିଶି ଯାଇଥାନ୍ତା ତ ଜଣାପଡ଼ିନଥାନ୍ତା, ଏଇଟା ସ୍ୱତନ୍ତ୍ର ଗୋଡ଼ ଅଛି, ସବୁ ଭଲ ବି ଅଛି, ଏମିତି ଦେଖିଲେ। ତାପରେ ସେ ପିଲାମାନେ ତାଙ୍କ ମଧ୍ୟରେ ସିଏ ହାଉଲିଂ କରି ଯଦି କହୁଥିବେ ଯେ ନାଇଁ ସାର୍ ଆମ ଦେହ ତ ଟ୍ରାଏଡ଼୍ ହୋଇକରି, ସେ ତ ଖେଳକୁଦ କରିକି ଆସିଛନ୍ତି, ଖାଦ୍ୟ ଖାଇକି ଟିକିଏ ଟ୍ରାଏଡ଼୍ ହୋଇଥିବେ। ତାପରେ ଏଇ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ଖାଦ୍ୟ ତ ମୁଁ ବର୍ଷେ ହେଲା ତ ଆସିଛି ଏଠିକି, ତାପରେ 2 ବର୍ଷ କି 3 ବର୍ଷ ହବ ଖାଦ୍ୟ ଆସିଲାଣି। ଆଉ 2-3 ଜଣ ଆକ୍ରାନ୍ତ ହୋଇଛନ୍ତି, ସେ ତ କହୁଛନ୍ତି ବାନ୍ତି ହୋଇଛନ୍ତି ପିଲାମାନେ। ତାପରେ ତାଙ୍କର ଚିକିତ୍ସା ପାଇଁ ଆମ ଶିଶୁ ଭବନକୁ ପଠାଯାଇଛି, ଆମର ସେଠି ସାର୍ମାନେ ମଧ୍ୟ 3 ଜଣ ଅଛନ୍ତି, 32 ଜଣ ଯାଇଛନ୍ତି, ଜଣଙ୍କ ପରେ ଜଣେ ଏମିତି ହାଉଲିଂ କରୁଛନ୍ତି। ଆଉ ସିଏ ତ ଆମ ଦିଦି ଯେଉଁ ସାର୍ମାନଙ୍କୁ ପଚାରିଲୁ, ସିଏ କହିଲେ ଯେ ପିଲାମାନେ ଟିକେ। ସେପଟେ ପ୍ରଧାନ ଶିକ୍ଷକଙ୍କ କହିବା କଥା, ଅକ୍ଷୟ ଫାଉଣ୍ଡେସନ ବିଦ୍ୟାଳୟରେ ରନ୍ଧା ଖାଦ୍ୟ ଯୋଗାଇଥାଏ, ଖାଦ୍ୟ ଦେଲାବେଳକୁ ସେଥିରେ ଢାଙ୍କୁଣୀ ମଧ୍ୟ ଦିଆଯାଇଥାଏ। ତେବେ ଖାଦ୍ୟ ଭିତରୁ ବୁଢ଼ିଆଣୀ ଆସିଲା କେଉଁଠୁ? କୋମଳମତୀ ପିଲାଙ୍କ ଜୀବନ ସହ ଏମିତି ଖେଳ କିଭଳି ଖେଳାଗଲା? ବିନା ତଦାରଖ ଓ ବିନା ଯାଞ୍ଚରେ କିଭଳି ସ୍କୁଲରେ ଖାଦ୍ୟ ପହଞ୍ଚାଇଲା ଅକ୍ଷୟ ଫାଉଣ୍ଡେସନ? ଯଦି ବି ଖାଦ୍ୟରେ ବୁଢ଼ିଆଣୀ ପଡ଼ିଥିବାର ଜାଣିଥିଲେ, ତେବେ ସେ ଖାଦ୍ୟକୁ ନ ଫୋପାଡ଼ି କିଭଳି ସ୍କୁଲରେ ପହଞ୍ଚାଇଲା ଅକ୍ଷୟ ଫାଉଣ୍ଡେସନ? ଏଥିପାଇଁ ଦାୟୀ କିଏ ରହିବ, ଅକ୍ଷୟ ଫାଉଣ୍ଡେସନ ନା ରାଜ୍ୟ ସରକାର? ବ୍ୟୁରୋ ରିପୋର୍ଟ, ଜେନ ଓଡ଼ିଆ।